ମୁଁ ରବି, କୃଷି ଆଗଣ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଟିକେ କହିବେ? ମୋର ନାମ କଣ୍ଡୁରୀ ଚରଣ ବଳିଆର ସିଂ। ଏଇ ଗାଁର ନାଁ ବାଙ୍କତଳ। କ'ଣ? ବାଙ୍କତଳ। ଆଚ୍ଛା। ଏଇଟା କେଉଁ ପଞ୍ଚାୟତ ଅଣ୍ଡରରେ ଯାଉଛି? ଏଇଟା ପାଣ୍ଡିଆକେରା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି। ଆଚ୍ଛା, ଆପଣ ଏଇଠି କେତେ ବର୍ଷ ଚାଷ କଲେଣି? ମୁଁ ପିଲାବେଳୁ ତ ଜାଣ ଚାଷରେ ଆମେ ଇଏ ଆଉ। ଆଚ୍ଛା, ଏ ବର୍ଷ କ'ଣ କ'ଣ ସବୁ ଫସଲ ଆପଣ ରଖିଛନ୍ତି ବିଲରେ? ବାଇଗଣ କରିଛି, ଭେଣ୍ଡି କରିଛି, କାକୁଡ଼ି କରିଥିଲି, ସେ ଓପଡ଼ା ସରିକିରି ତା ଦେହରେ ଆଉ ଅଲଗା ଫସଲ ଲାଗିଛି। ଆଜ୍ଞା, ଆଚ୍ଛା, ଏଇସବୁ ଫସଲ ପାଇଁ ତ ମୁଁ ଦେଖୁଛି ଏଠି ଦୟାନଦୀର ପଠା ଜମି ଏସବୁ। ଏଇ ଜମିକୁ ଜଳସେଚନର ସୁବିଧା କ'ଣ ଆପଣଙ୍କ ପାଖରେ ସବୁ ଅଛି? ଜଳସେଚନର କୌଣସି ସୁବିଧା ନାହିଁ। ଆମେ ଏଇ ଯେଉଁ କିରୋସିନି ପମ୍ପ ସେଟ୍ କିମ୍ବା ଡିଜେଲ ପମ୍ପ ସେଟ୍ରେ ଆମେ ପାଣି ମଡ଼ଉଛୁ, କିନ୍ତୁ ଜଳସେଚନର ସୁବିଧା ନାହିଁ। ଜଳସେଚନର ସୁବିଧା ହେଲେ ଆଉ ଚାଷୀମାନେ ଟିକେ ଉପକୃତ ହେଇପାରୁଛନ୍ତି। ଆଜ୍ଞା, ଏଠି ଏଲ୍ I point କିଛି ସୁବିଧା ନାହିଁ ଏମିତି? ନାଇଁ ନାଇଁ, ଏଲ୍ I point total ନାହିଁ। ଏଲ୍ I point ଯଦି କରାଯାଆନ୍ତା, ତାହେଲେ ଆମର କମ୍ ଖର୍ଚ୍ଚରେ ଅଧିକ ଟିକେ ଲାଭବାନ ହେଇପାରନ୍ତୁ। ଏଲ୍ I point ପାଇଁ ଆପଣଙ୍କର ଗ୍ରାମବାସୀ ଚାଷୀ ଭାଇମାନେ ନିବେଦନ କରିଥିଲେ କି ବିଭାଗୀୟ ଅଧିକାରୀମାନଙ୍କୁ? ନାଇଁ, ସେମିତି କିଛି କୌଣସି ନିବେଦନ କରିନାହାନ୍ତି କୌଣସି ବ୍ୟକ୍ତି। ଯଦି ଆପଣମାନଙ୍କର ସହଯୋଗ ରହିବ, ନିଶ୍ଚିତ ଭାବରେ ଏଠି ଚାଷୀମାନେ ଉପକୃତ ହେବେ। ଆଚ୍ଛା, ଆପଣ ଯେଉଁ ବିହନ ସବୁ ବ୍ୟବହାର କରୁଛନ୍ତି, ଏଇଟା ଆପଣଙ୍କର ଯେଉଁ ଅଧିକ ଅମଳକ୍ଷମ ବିହନ ବା ଆପଣଙ୍କର ସ୍ଥାନୀୟ ବିହନ ବ୍ୟବହାର କରୁଛନ୍ତି? ନାଇଁ ନାଇଁ, ଆମେ ଏଇଟା ବ୍ୟବହାର କରୁଛୁ ହାଇବ୍ରିଡ୍ ବିହନ, ଯେଉଁଟାକି ଅଧିକ ଅମଳ ଦେଉଛି ଏବଂ ଆମେ ମାନେ ଲାଭବାନ ହେଉଛୁ। କେଉଁଠୁ ସବୁ ଆପଣ କିଣିକି ଆଣନ୍ତି ଏ ବିହନ? ଆମେ ଏଇ କଣାସରେ ଦୋକାନ ସବୁ ଅଛି, ସେମାନେ ଆଣୁଛନ୍ତି ମଞ୍ଜି, ତାଙ୍କଠୁ ଆଣୁଛୁ ଆଉ। ଆଚ୍ଛା, ଏଠି ଯେଉଁ ଫସଲ ଆପଣ ଉତ୍ପାଦନ କରୁଛନ୍ତି, ଆପଣ ଯେମିତି କହିଲେ କି ଭେଣ୍ଡି, ଲଙ୍କା, ବାଇଗଣ, ଜହ୍ନି, ଏସବୁ ବିକ୍ରି କରିବା ପାଇଁ ଆପଣ କେଉଁଠି କେମିତି ସୁବିଧା ରହିଛି? ନାଇଁ, ବିକ୍ରି କରିବା ପାଇଁ କୌଣସି ସୁବିଧା ନାହିଁ। ଏଇ ଯେଉଁ ହାଟ ସବୁ ହେଉଛି, ପାଳିଆ ହାଟ, ସେଇ ହାଟ ଦିହରେ ଆମେ ନେଇକି ଦେଉଛୁ। କିନ୍ତୁ ଯେଉଁ ବେପାରୀମାନଙ୍କୁ ଆମେ ଦେଉଛୁ, ବେପାରୀମାନେ ଯେଉଁଟା କିଣୁଛନ୍ତି ଆମଠୁ 20 ଟଙ୍କାରେ, ସେ ବିକୁଛନ୍ତି 30, 35 ଟଙ୍କା, 40 ଟଙ୍କା ଏମିତି ବିକୁଛନ୍ତି। ସେମାନେ ଲାଭବାନ ହେଉଛନ୍ତି, ଆମେ ଚାଷୀମାନେ ଲାଭବାନ ହେଇପାରୁ ଯେ ବେପାରୀ ଆପଣଙ୍କ ଏଇଠୁ ଜମିରୁ ଆସିକି ନିଅନ୍ତି ନା ଆପଣଙ୍କୁ ଯାଇକି ବଜାରରେ ଦେବାକୁ ପଡ଼େ? ନାଇଁ, ଆମେ ଏଠୁ ନେଇକିରି, ଏଠୁ ନିଅନ୍ତି କିଛି ଚାଷୀ ବେପାରୀ ଆସିକିରି, ଆଉ କିଛି ଚାଷୀ ନେଇକିରି ବଜାରରେ ଦେବାକୁ ପଡ଼େ ବାଧ୍ୟ ହେଇକି। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଫସଲ ଉତ୍ପାଦନ ହେଉଛି, ଆଜିକାଲି ଆମେ ଯେମିତି ସବୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରିକିରି ନୂଆ ନୂଆ କୌଶଳ ପ୍ରୟୋଗ କରୁଛେ, ଅଧିକ କେମିତି ଫଳ ଫଳିବ, ଏସବୁ ବିଷୟରେ କିଛି ତାଲିମ ନେଇଛନ୍ତି? ନାଇଁ, ତାଲିମ କୌଣସି ତାଲିମ ଦିଆ ହେଇନି। ଆମେ ଏଇ ବୁଝାବୁଝି କରିକିରି ବୈଜ୍ଞାନିକ ପଦ୍ଧତିରେ କରିଲେ ଟିକେ ଲାଭ ହେବ ବୋଲି। କିନ୍ତୁ ଯଦି ସରକାରଙ୍କ ତରଫରୁ କି କୌଣସି ସଂସ୍ଥା ତରଫରୁ ଏଠି ଯଦି ବୈଜ୍ଞାନିକ କୌଶଳ ପ୍ରୟୋଗ କରାଯିବ ବା ଚାଷୀମାନଙ୍କୁ ତାଲିମ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଅଧିକ ଅମଳ ହେବ ଏବଂ ଚାଷୀମାନେ ଉପକୃତ ହେବେ। ଆପଣଙ୍କର ଏଠି ନିକଟତମ କୃଷି ବିଜ୍ଞାନ କେନ୍ଦ୍ର କେଉଁଠି ଅଛି? ଏଠି କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳରେ ଯାଇକିରି, ଏଠି ଆଉ ପାଖରେ ନାହିଁ। କେବଳ ଆମର ବ୍ଲକରେ ଯେଉଁ ଭିଏଲ୍ ଡବ୍ଲ୍ୟୁ ଫିଏଲ୍ ଡବ୍ଲ୍ୟୁ ଏମିତି ରହୁଛନ୍ତି ଆଉ। ଆଚ୍ଛା, କୌଣସି ଏନ୍ ଜି ଓ ବା ଏଫ୍ ଓ ବା ଅନ୍ୟ କୌଣସି ସରକାରୀ ସଂସ୍ଥା, ସେମାନେ ଆପଣଙ୍କୁ ଏଇସବୁ ସମ୍ପର୍କରେ, ଜ୍ଞାନକୌଶଳ ସମ୍ପର୍କରେ ତାଲିମ ପ୍ରଦାନ କରିବା ପାଇଁ କିଛି ପଦକ୍ଷେପ ନେଇଛନ୍ତି? ହଁ, ଆମର ଦୟା ରାଜୁଆ ଗୋଟେ କୋଅପରେଟିଭ୍ କରାଯାଇଛି। ସେ 2 ବର୍ଷ ହେଲା ସେ ଆମମାନଙ୍କ ସହିତ ଟିକେ ଯୋଗାଯୋଗ କରୁଛନ୍ତି ଏବଂ ଟିକେ ଟିକେ ଆମକୁ ବୁଝାଉଛନ୍ତି, ଏମିତି କଲେ ଫସଲ, ଗୋଟେ ପ୍ରକାର ଫସଲ କଲେ ଅମଳ ସମସ୍ତେ ଅଧିକ ପାଇବ, ଏଇସବୁ କଥା ସେମାନେ ଶିଖଉଛନ୍ତି। ସାର ଆଉ ଖତ ସବୁ କ'ଣ ବ୍ୟବହାର କରନ୍ତି? ଖତ ଦିଅନ୍ତି ନା ନାଇଁ ଆପଣ ରାସାୟନିକ ସାର ବ୍ୟବହାର କରନ୍ତି? କ'ଣ ସବୁ ଏଥିରେ ବ୍ୟବହାର କରନ୍ତି? ଖତ ତ ଆଜ୍ଞା ଆଉ ମିଳୁନି। ଆମେ ତ ସବୁ ଘରେ ଆଉ ଚୁଲି ଜାଳିବାର ବ୍ୟବସ୍ଥା ନାହିଁ, ଖତ ମିଳିବା କି ଗୋବର ଗାଈ ଗୋରୁ ନାହିଁ। ଇଏ ଯେଉଁ ଟ୍ରାକ୍ଟର ଫାକ୍ଟର ଚାଷ ହେଲା, ଆଉ ଗୋରୁ ଗାଈ ନାହିଁ, ତ ଖତ କିଛି ମିଳୁନି। ଆମେ ଏଇ ରାସାୟନିକ ସାର ଆଣିକିରି ପ୍ରୟୋଗ କରୁଛୁ। ଜୈବ ସାର କିଏ କେମିତି ଅଳ୍ପ ଅଳ୍ପ ପ୍ରୟୋଗ କରୁଛନ୍ତି ଆଉ। ଯେ ଏଇଠି ଆପଣଙ୍କୁ ମୁଁ କହିବି ଯେ ଆଜିକାଲି ଆମେ ଦେଖୁଛେ, ଯେଉଁମାନେ ଆମର ସବୁ ଯୁବକମାନେ ପାଠଶାଠ ପଢ଼ିଲା ପରେ ସେମାନେ ସମସ୍ତେ ଚାକିରି ପଛରେ ଅନ୍ୱେଷଣରେ ରହୁଛନ୍ତି। ତ ଆପଣ ଚାଷ ସମ୍ପର୍କରେ ସେମାନଙ୍କୁ କ'ଣ ଉପଦେଶ ରଖିବେ? ମୋର କହିବା କଥା, ଚାକିରି ତ ମିଳିବା କଷ୍ଟକର, ସେଭଳିଆ ଚାକିରି ପାଇବା କି ଇଏ କରିବା। କିନ୍ତୁ ନିଜ ସ୍ୱାଧୀନରେ ଯଦି ପ୍ରକୃତରେ ବୈଜ୍ଞାନିକ ପଦ୍ଧତିରେ ଜମିରେ ଚାଷ କରାଯିବ, ଚାକିରିଠୁ ଅଧିକ ଅମଳ ଯୁବକ ଭାଇମାନେ କରିପାରିବେ। ସେଇ ମନୋବୃତ୍ତି ରଖିକି ଯଦି କରାଯିବ, ତାହେଲେ ଠିକ୍ ବାଟରେ ଚାଷ ହେଇପାରିବ। ଆଚ୍ଛା, ଆପଣଙ୍କର ବଜାର ଏବଂ ସାର ଔଷଧ ଯାହା ସବୁ ମୋତେ କହିଲେ, ଏ ସମ୍ପର୍କରେ ଆଉ ଆପଣଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇ ପାରିଲେ ଆପଣମାନେ ଚାଷ କ୍ଷେତ୍ରରେ ଆଉ ଉନ୍ନତି କରିପାରିବେ ବୋଲି ଭାବୁଛନ୍ତି? ସାର ଔଷଧ ଆଣିକିରି ଆମକୁ ଟିକେ ଯଦି ସବସିଡ଼ି ରେଟ୍ରେ ଯୋଗାଇ ଦିଆଯିବ, ଆମେ ପୁରା ଯେଉଁ ଦୋକାନୀ ମାନେ କରିଛନ୍ତି ସେ ଅଧିକା ଲାଭବାନ ହେଉଛନ୍ତି। ଆମେ ବାଧ୍ୟ ହୋଇକି କିଣିକି ଆଣୁଛୁ, ଆଣିକି ବିଲରେ ପକାଉଛୁ। ତେଣୁକରି ଯଦି ସାର ଔଷଧ ଟିକେ ଆମକୁ ସବସିଡ଼ି ରେଟ୍ରେ, ସରକାରୀ ରେଟ୍ରେ ଏଠି ଯୋଗାଇ ଦିଆଯିବ, ଆମେ ପାଖରେ ପାଇବୁ, ନିଶ୍ଚିତ ଭାବରେ ବହୁତ ଉପକୃତ ହେବ। ଧନ୍ୟବାଦ।